ଦେଶରେ ପ୍ରଥମ ଏଭଳିଆ ଗୋଟିଏ କଳା ଟଙ୍କାର ଖୁଲାସା ହେବା, ଏତେ ବଡ଼ 500 କୋଟି ଟଙ୍କା ଆଜି ଲଜ୍ଜାରେ ମୁଣ୍ଡ ତଳକୁ ହେଇଯାଉଛି। ଆମ ରାଜ୍ୟରୁ ଓଡ଼ିଶାରୁ ପୁଣି 500 କୋଟି ଟଙ୍କାର କଳାଧନ ମହଜୁଦ ଥିଲା, ଏକାଠି ଥିଲା, ତାକୁ କେନ୍ଦ୍ରୀୟ ଟିମ୍ ଦ୍ୱାରା ଧରାଯାଇଛି। ଏବଂ ପ୍ରଶ୍ନ ଆଜି ଓଡ଼ିଶାବାସୀଙ୍କର, ଏ କେବଳ ଭାରତୀୟ ଜନତା ପାର୍ଟିର ପ୍ରଶ୍ନ ନୁହଁ, ଯେଉଁ କଥା ନବୀନ ବାବୁ କହିଥିଲେ ତାଙ୍କ କାର୍ଯ୍ୟକର୍ତ୍ତାମାନଙ୍କୁ, ତାଙ୍କ ବିଧାୟକ ମନ୍ତ୍ରୀମାନଙ୍କୁ, ତମେ ଗାଁ ଜଗ, ମୁଁ ଭୁବନେଶ୍ୱର ଜଗିଛି, ତେଣୁ ପ୍ରଶ୍ନ କିଏ କାହାକୁ ଜଗିଥିଲା। ଏବଂ ଚୋର ହାତରେ ଚାବି କାଠି ପଡ଼ିଲା ଭଳିଆ ଆଜି ନବୀନ ବାବୁଙ୍କ ହାତରେ ଚାବି କାଠି ପଡ଼ିଛି, ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳଙ୍କ ହାତରେ, ଚୋରଙ୍କ ହାତରେ ଚାବି କାଠି ପଡ଼ିଛି, ତେଣୁ ସେମାନେ ଯାହା ଚାହୁଁଛନ୍ତି ତାହା କରୁଛନ୍ତି। ଏବଂ ରାଜ୍ୟର ଏକ ଅବକାରୀ ନୀତି ଏତେ ସ୍ପଷ୍ଟ, ଏତେ କ୍ଲିୟର, ଗୋଟେ ମଦ ବ୍ୟବସାୟୀ ଶହ ଶହ କୋଟି ଟଙ୍କା ଜମା କରୁଛନ୍ତି, ଆଙ୍କ ପାଖରେ ଖବର ନାହିଁ। କେନ୍ଦ୍ରୀୟ ଟିମ୍ ତ ଯଦି ଧରିନଥାନ୍ତା, ଏମାନେ ଆରାମରେ ତାକୁ ଛାଡ଼ି ଦେଇଥାନ୍ତେ। ତେଣୁ କେଉଁଠି ନା କେଉଁଠି ରାଜ୍ୟ ସରକାର, ବିଜୁ ଜନତା ଦଳର ମନ୍ତ୍ରୀମାନେ, ବିଧାୟକମାନେ, ନେତୃତ୍ୱ ମଣ୍ଡଳୀମାନେ ଆ ଦେହରେ ସମ୍ପୂର୍ଣ୍ଣ ଭାବରେ ସଂଶ୍ଲିଷ୍ଟ ଅଛନ୍ତି, ଚୋରଙ୍କ ସାଙ୍ଗରେ ଗଠବନ୍ଧନ କରିଛନ୍ତି, ମଦ ବ୍ୟବସାୟୀଙ୍କ ସାଙ୍ଗରେ ବନ୍ଧୁତା ରଖିଛନ୍ତି, ଗଠବନ୍ଧନ କରିଛନ୍ତି, ଏବଂ ଓଡ଼ିଶାକୁ ଖୋଳ କରିବା ପାଇଁ, ଓଡ଼ିଶାରୁ ପଇସା ନେଇ ନିର୍ବାଚନ ଜିତିବା ପାଇଁ କେବଳ ଅପଚେଷ୍ଟା କରୁଛନ୍ତି। ତା ପାଇଁ ଯାହା କମ୍ପ୍ରମାଇଜ୍ କରିବା କଥା, ଯେତେ କଳା କାରନାମା କରିବା କଥା କରିଚାଲୁଛନ୍ତି। ଏବଂ ଏ କଥାକୁ ଆମେ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ ପକାଉ, CBI ତଦନ୍ତ କରାଯାଉ, ଏବଂ ଦୁଧ୍ କା ଦୁଧ୍, ପାନି କା ପାନି ହେବ। ଯେଉଁମାନେ ଆଧିଏରେ ସଂଶ୍ଲିଷ୍ଟ, ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ତାଙ୍କୁ ଜେଲ୍ ପଠାଇବା ନିହାତି ଆବଶ୍ୟକ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆନ୍ଦୋଳନରେ ରାସ୍ତାରେ ଅଛି, ରାଜରାସ୍ତାରେ ଅଛି, ଓଡ଼ିଶାରେ ଶାସନ ବ୍ୟବସ୍ଥା ଭୁଶୁଡ଼ିଛି, ଓଡ଼ିଶା ଶାସନର ମୁଖ୍ୟ ଘରୁ ବାହାରି ପାରୁନାହାନ୍ତି, ଘର ଭିତରେ ଆବଦ୍ଧ ହୋଇକରି ଅଛନ୍ତି, ଆପଣମାନେ ଜାଣିଛନ୍ତି। ତେଣୁ ଏଠି ଭ୍ରଷ୍ଟାଚାରୀମାନେ, ଲୁଟେରାମାନେ ଭାବୁଛନ୍ତି ଯେ ଓଡ଼ିଶା ହେଉଛି ସବୁଠାରୁ ପ୍ରକୃଷ୍ଟ ସ୍ଥାନ ଅପରାଧ କରିବା ପାଇଁ। ଏଭଳି ଭାବରେ ଏମାନେ ଅବକାରୀ ନୀତି କଲେ, ଯାହାଫଳରେ ଓଡ଼ିଶାର ଲୋକେ ମଦ, ଯୁବକମାନେ ମଦ ପିଇ ପାରିଲେ ଆଉ ମଦରେ ଭସେଇଲେ, ସରକାର ମଦ ନୀତି ଏମିତି ତିଆରି କଲେ। ତେଣୁ ଓଡ଼ିଶାର ଯୁବକମାନଙ୍କୁ ମଦରେ ମଦ ପିଆଇଲେ, ସେପଟରେ ଯେଉଁ ଡକାୟତମାନଙ୍କୁ ସାରା ଭାରତବର୍ଷର ବଡ଼ ବଡ଼ ଡକାୟତ, କୁଖ୍ୟାତ ଡକାୟତ ସବୁ, ସେମାନେ ଓଡ଼ିଶାରେ ଆସିକରି ଆରାମରେ ଭାବିଲେ ଯେ ଇଏ ଠିକଣା ଜାଗା, ଯେଉଁଠି ଆଶ୍ରୟ ନେଇ ହେବ, ଯେଉଁଠି ଆଙ୍କର କାରବାର ଦୁର୍ନୀତିର ସାମ୍ରାଜ୍ୟ ଚଳେଇ ହେବ, ଓଡ଼ିଶାକୁ ବାଛିଲେ ଯେ ଇଏ ହେଉଛି ପ୍ରକୃଷ୍ଟ ଜାଗା, ଏଠି ଶାସନ ନାହିଁ, ଏଠି ପୋଲିସ ନାହିଁ, ଏଠି ନେତା ଯିଏ ସିଏ ମଜଗୁଲ ଅଛନ୍ତି, ଘର ଭିତରେ ବନ୍ଦ କରିକି ଅଛନ୍ତି, ତେଣୁ ଏଇଟା ଠିକଣା ଜାଗା। ଓଡ଼ିଶାରେ ଏ ପ୍ରକାର ରାଜନୈତିକ ସ୍ଥିତିରେ ଯେଉଁଠି ଦୁର୍ନୀତିଘୋର ଲୋକମାନେ, ଡକାୟତମାନେ ଆସୁଛନ୍ତି, ଏଠି ଦୁର୍ନୀତିର ସାମ୍ରାଜ୍ୟ ବିଛଉଛନ୍ତି, 500 କୋଟି ଟଙ୍କା, ଇଏ ଓଡ଼ିଶା, ଇଏ ଭାରତବର୍ଷର, ସ୍ୱାଧୀନ ଭାରତବର୍ଷର ଇତିହାସରେ ବୋଧେ ପ୍ରଥମ ହେବ ଯେ ମଦ ଭାଟିରୁ 500 କୋଟି ଟଙ୍କା ବାହାରୁଛି। ଏଥିରୁ ଜାଣନ୍ତୁ ଯେ ରାଜ୍ୟ ସରକାରଙ୍କ ପାଖରେ ଖବର ନାହିଁ, ଆମେ ତ କହୁଛୁ, ବିଜୁ ଜନତା ଦଳ ପାଖରେ ଯଦି ଖବର ନଥାନ୍ତା, ଏଡ଼ ବଡ଼ ସାମ୍ରାଜ୍ୟ ବିସ୍ତାର ହୋଇପାରିନଥାନ୍ତା। ତେଣୁ ଏ ବିଜୁ ଜନତା ଦଳର MP, MLA, ମନ୍ତ୍ରୀ ସମସ୍ତେ କେତେ ଜଣ ସମ୍ପୃକ୍ତ ଅଛନ୍ତି, ବିଜୁ ଜନତା ଦଳ ସ୍ପଷ୍ଟ କରିବା ଦରକାର। ବିଜୁ ଜନତା ଦଳ ସରକାରରେ ଥିବା ବଡ଼ ପଣ୍ଡାମାନଙ୍କର ସମ୍ପୃକ୍ତି ନଥିଲେ ଏତେ ବଡ଼ ସାମ୍ରାଜ୍ୟ ଏତେ ଦିନ ଧରିକି ଚାଲିବା ସମ୍ଭବ ହୁଅନ୍ତା ନାହିଁ, ଏଇଟା ବୁଝା ପଡ଼ୁଛି। ଏକଦମ CBI ତଦନ୍ତ ହେଲେ ଜଣାପଡ଼ିବ ଯେ ବିଜୁ ଜନତା ଦଳର ନେତାମାନଙ୍କର ମାନେ କେତେ ସମ୍ପୃକ୍ତ ଅଛନ୍ତି, ଆଉ କେଉଁ କେଉଁ ମାନେ ଏ ଅପରାଧରେ ସିଧାସଳଖ ସମ୍ପୃକ୍ତ ଅଛନ୍ତି ଜଣାପଡ଼ିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।